କହିଛନ୍ତି ଆପଣ ଆସିକି ଯଦି ମାନେ ପ୍ରେସ୍ କନଫରେନ୍ସ କରି କହିବେ କିଛି ହେଇନାହିଁ, କିଛି ଯଦି ହେଇନାହିଁ ତାର ଉତ୍ତର ସେ ବି ରଖିବା କଥା, କାରଣ 2014 ପର୍ଯ୍ୟନ୍ତ ସେ ତ ବିଜେଡ଼ିରେ ଥିଲେ। ମନ୍ତ୍ରୀମାନେ ଗୋଟେ କଥା କହୁଛନ୍ତି, ସିଏମ୍ଓ ଆଉ ଗୋଟେ କଥା କହୁଛି, ଦଳ ସଭାପତି ଆଉ ଗୋଟେ କଥା କହୁଛନ୍ତି, ତେଣୁ ଅନେକ ଗୁଡ଼ାଏ କନଫ୍ୟୁଜନ୍ରେ ଏ ସରକାର ଚାଲିଛି। କିନ୍ତୁ ମୋହନ ମାଝୀ ସରକାର 45 ଦିନ ଭିତରେ ଅନପପୁଲାର ହେବା ଆରମ୍ଭ କଲେଣି, ଏବଂ ସେଥିପାଇଁ ସେ ନିଜେ ଯାଇ, ସେଥିପାଇଁ ଅନ୍ୟ କେହି ଯାଇନୁ। ପର୍ଯ୍ୟନ୍ତ ଓଙ୍କର ବୋଧେ ନୂଆ କିଛି ଗଣିତ ଥିବ ଯେଉଁଟା ଆମେ ଦେଖିପାରୁନୁ, ସେ ନୂଆ ଗଣିତ ଦେଖୁଥିବେ, ସେଥିରେ ସେ କହିଥିବେ। ଦ୍ୱିତୀୟ କଥା ହେଉଛି ଯେ ରେଳ ମନ୍ତ୍ରୀ କହୁଛନ୍ତି ଆମେ ରେକର୍ଡ଼ ପରିମାଣରେ ପ୍ରୋଜେକ୍ଟ ଦେଇଛୁ, ଅର୍ଥ ଦେଇଛୁ ଓଡ଼ିଶାକୁ, କିନ୍ତୁ ନୀତି ଆୟୋଗର ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମର ରେଳ ଡେନ୍ସିଟି କମ୍, ଆମର ରେଳ ଡେନ୍ସିଟି ବଢ଼ାଯାଉ। ତ ଅଶ୍ୱିନୀ ବୈଷ୍ଣବ ଯେଉଁ ପଇସା ଦେଉଛନ୍ତି ସେଇଟା ରେଳ ଡେନ୍ସିଟି ବଢ଼େଇବା ପାଇଁ ଦେଉଛନ୍ତି ନା ଆଉ କ'ଣ ପାଇଁ ଦେଉଛନ୍ତି ସେ ବୁଝୁଥିବେ। ତେଣୁ ଯେଉଁ ମାନେ କ'ଣ ଓଡ଼ିଶା କ'ଣ ମାଗିଥିଲା ଆଉ କ'ଣ ମିଳିଛି ତାର ଗୋଟେ ହିସାବ ଯଦି ବୈଜନ୍ତ ବାବୁ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ବାସ୍ତବରେ କ'ଣ ସେ ମାନେ ଓଡ଼ିଶା କ'ଣ ମାଗିଥିଲା ଏବଂ କ'ଣ ମିଳିଛି। ନାଇଁ ନାଇଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା ଯେ କ'ଣ ଡେଟାଟା କ'ଣ ଆକ୍ଚୁଆଲି ତାଙ୍କର ଯେଉଁ ବଜେଟ୍ ଉପସ୍ଥାପନ ହେଇଛି ସବୁଥିରେ ତ କୁହାହେଉଛି ଯେ ଗତ ସରକାର ସମୟରେ ଆବାସ ବୃଦ୍ଧି ହେଇଛି, ଦାରିଦ୍ର୍ୟରୁ ଲୋକ ମାନେ 65 ଲକ୍ଷରୁ ଅଧିକ ଲୋକ ଦାରିଦ୍ର୍ୟରୁ ଉପରକୁ ଉଠୁଛନ୍ତି। ନୀତି ଆୟୋଗ କହୁଛି ଆପଣଙ୍କର ବଜେଟ୍ରେ ରିଫ୍ଲେକ୍ଟ ହେଉଛି ଯେ ଗତ 25 ବର୍ଷ ଭିତରେ ଓଡ଼ିଶାରେ ସିଷ୍ଟମିକ୍ ଚେଞ୍ଜ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ଆୟୁ ବୃଦ୍ଧି ହେଇଛି, ଲୋକଙ୍କର ଦାରିଦ୍ର୍ୟରୁ ଲୋକ ମୁକ୍ତି ପାଇଛନ୍ତି, ଖାଦ୍ୟ ସୁରକ୍ଷା ବଢ଼ିଛି। ଆପଣଙ୍କର ସରକାରୀ ଡକ୍ୟୁମେଣ୍ଟସ୍ କହୁଛି, ଆପଣ ପ୍ରେସ୍ କନଫରେନ୍ସ କରେ ମାନେ ଯେମିତି ମନ୍ତ୍ରୀ ପଚାରିଲେ ଯେ ନବୀନ ପଟ୍ଟନାୟକ କିଏ, ସେମିତି କେହି ଜଣେ ପଚାରିପାରିବ ଯେ ଆଜ୍ଞା ବୈଜନ୍ତ ପଣ୍ଡା କିଏ, ବୈଜନ୍ତ ପଣ୍ଡା କ'ଣ ସରକାର? ସରକାରୀ ଡକ୍ୟୁମେଣ୍ଟସ୍ କହୁଛି, ବଜେଟ୍ ଡକ୍ୟୁମେଣ୍ଟସ୍ କହୁଛି, ନୀତି ଆୟୋଗର ତଥ୍ୟ କହୁଛି ଯେ ଗତ 24 ବର୍ଷ ଭିତରେ ଅନେକ କିଛି ଉନ୍ନତି ହେଇଛି, ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ବଜେଟ୍ରେ ସେଇଟା ଆପଣ ଜଳ ଜଳ ହେଇକରି ଦିଶୁଛି। ଆପଣ ଯେତେବେଳେ ମାନେ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ବିଧାନସଭାରେ, ସେଥିରୁ ଅନେକ କଥା ଆସୁଛି ଯେ 2 ବର୍ଷ ଭିତରେ ଓଡ଼ିଶାକୁ 4,01,4,1,00,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି 2 ବର୍ଷ ଭିତରେ। ଆପଣଙ୍କର ତଥ୍ୟ କହୁଛି, ଆପଣଙ୍କର ସରକାରୀ ତଥ୍ୟ କହୁଛି, ବିଧାନସଭାରେ ମନ୍ତ୍ରୀମାନେ ଯେଉଁ ଉତ୍ତର କହୁଛନ୍ତି ସେଥିରୁ ଜଣାପଡ଼ୁଛି। ଆଉ ବୈଜନ୍ତ ପଣ୍ଡା ଆସିକି ଯଦି ମାନେ ପ୍ରେସ୍ କନଫରେନ୍ସ କରି କହିବେ କିଛି ହେଇନାହିଁ, କିଛି ଯଦି ହେଇନାହିଁ ତାର ଉତ୍ତର ସେ ବି ରଖିବା କଥା, କାରଣ 2014 ପର୍ଯ୍ୟନ୍ତ ସେ ତ ବିଜେଡ଼ିରେ ଥିଲେ, ସେ ଯାଇକି 2014 ଛାଡ଼ିଛନ୍ତି ବିଜେଡ଼ି, ତ ସେ ଯେଉଁ 15 ବର୍ଷ ଧରିକରି ସେ କ'ଣ କରୁଥିଲେ, କିଛି ଯଦି ହେଉନଥିଲା ସେ କରୁଥିଲେ କ'ଣ ଦିଟି? ନୂଆ ଓର କ'ଣ ଗୋଟେ ନାମ, ଆଚ୍ଛା ଏଇ ଯେଉଁ ଏତେ ଗୁଡ଼ାଏ ପରିବର୍ତ୍ତନ ହେଇଛି ନାମ ଯେ କେଉଁ ସ୍କିମ୍ର ନାଁ କ'ଣ ସେଇଟା ମଧ୍ୟ ଜଣାପଡ଼ୁନି। ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ସମସ୍ୟା ହେଇଛି ଯେ ଯେହେତୁ ସବୁ ସ୍କିମ୍ର ନାଁ ପରିବର୍ତ୍ତନ ହେଇଛି, ତାର ନାଁ ବଦଳାଇବା ପାଇଁ ଏବଂ ତାକୁ ରିବ୍ରାଣ୍ଡିଂ କରିବା ପାଇଁ ବର୍ତ୍ତମାନ 1,000 କୋଟି ଟଙ୍କା ଦରକାର। ଆଚ୍ଛା ରିବ୍ରାଣ୍ଡିଂ ନ ହେବା ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ କେମିତି ହେବ ତାକୁ ନେଇକରି ସରକାରୀ ଅଧିକାରୀମାନେ ବି କନଫ୍ୟୁଜନ୍ରେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ କ'ଣ କରାଯିବ। ଯେତିକି ଆଲଟମେଣ୍ଟ ଅଛି ବର୍ତ୍ତମାନ, ଯଦି ସବୁଯାକ ସ୍କିମ୍ର ନାଁ ପରିବର୍ତ୍ତନ ହେବ, ପୁରା ଟୋଟାଲ୍ ରିବ୍ରାଣ୍ଡିଂ ହେବ, ସେଇଟା କେତେ ସମୟ ଲାଗିବ? ସେତେବେଳେ ପର୍ଯ୍ୟନ୍ତ ସେ ଯୋଜନା ଚାଲୁ ହେବ ନା ବନ୍ଦ ରହିବ? ଧରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ ପରିବର୍ତ୍ତନ ହୋଇଗଲା, ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ହୋଇଗଲା, ତ ନାଁ ବଦଳିବା ପର୍ଯ୍ୟନ୍ତ, ଟୋଟାଲି ରିବ୍ରାଣ୍ଡିଂ ହେବା ପର୍ଯ୍ୟନ୍ତ, ନୂଆ କାର୍ଡ଼ ତିଆରି ହେବା ପର୍ଯ୍ୟନ୍ତ, ତା'ର ଡିଷ୍ଟ୍ରିବ୍ୟୁସନ୍ ହେବା ପର୍ଯ୍ୟନ୍ତ ପୁରୁଣା ସ୍କିମ୍ ବଜାୟ ରହିବ କି ନାହିଁ, କୌଣସି କ୍ଲାରିଟି ନାହିଁ ଏ ସରକାରରେ। ମାନେ ଦେଖନ୍ତୁ ପ୍ରଥମ କଥା ହେଉଛି ଯେ ସିଏମ୍ଓ କ'ଣ କରୁଛି ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଯେ ନବୀନ ପଟ୍ଟନାୟକଙ୍କର ସମୟରେ ସିଏମ୍ଓର ଗୋଟେ ଥିଲା ଯେ ହଁ ସିଏମ୍ଓ ସବୁ କରୁଛି, ସିଏମ୍ଓକୁ ସବୁଯାକ ତଥ୍ୟ ଯାଉଛି, ସିଏମ୍ଓ ହିଁ ଫାଇନାଲ୍ ଅଥରିଟି, ସିଏମ୍ଓରୁ ଡେଟା ଯାଉଛି, ସିଏମ୍ଓରୁ ହିଁ ସବୁ ନିଷ୍ପତ୍ତି ନିଆଯାଉଛି, ଏଇଟା ସମସ୍ତେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ କ'ଣ ହେବ, କେଉଁ ପ୍ରୋସେସ୍ଟା କ'ଣ, ମନ୍ତ୍ରୀମାନେ ଗୋଟେ କଥା କହୁଛନ୍ତି, ସିଏମ୍ଓ ଆଉ ଗୋଟେ କଥା କହୁଛି, ଦଳ ସଭାପତି ଆଉ ଗୋଟେ କଥା କହୁଛନ୍ତି, ତେଣୁ ଅନେକ ଗୁଡ଼ାଏ କନଫ୍ୟୁଜନ୍ରେ ଏ ସରକାର ଚାଲିଛି। ଏବଂ ତାଙ୍କର ଯେଉଁ ମାନେ ଅନେକ ସମୟରେ ଯେତେବେଳେ ଲାଗୁଛି ଯେ ସରକାରର କଥା କହିଲା ବେଳେ ପୁରୁଣା ସରକାରକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ, ତା'ପରେ ତାଙ୍କର ଦଳର ଲୋକ ଆସୁଛନ୍ତି ଯେମିତି ବୈଜନ୍ତ ପଣ୍ଡା ଆସିଗଲେ କି ମନମୋହନ ସାମଲ ଆସିକରି କିଛି ଗୋଟେ କହିଦେଲେ, ସିଏ ଗୋଟେ କନଫ୍ୟୁଜନ୍ ତିଆରି ହେଉଛି। ତେଣୁ ପ୍ରଥମ କଥା ହେଉଛି ଯେ ସିଏମ୍ଓ ନିଜର ପାୱାରକୁ ଆସର୍ଟ କରିବାର ଆବଶ୍ୟକତା ଅଛି, ପ୍ରଥମ କାମ, ଯେ ଏଭ୍ରି ଡିସିସନ୍ ଇଜ୍ ଟେକେନ୍ ବାଇ ଦ ଚିଫ୍ ମିନିଷ୍ଟର।
किंतु एठी जो हजारेटा अथॉरिटी हजारेटा पावर सेंटर होकर शासन में भी कन्फ्यूजन हो सरकार बदनाम होती मात्र शहे दिन मैंने मात्र 45 दिन गोटे सरकार ता विरुद्ध एत तीव्र जनमत हवा यहाँ गोटे आश्चर्य कथ एक्चुअली कारण प्रति सरकार शहे अति कम 6 मास कि बर्षे पर जाकर गोटे जनमत तैयारी हुए विरुद्ध जनमत तैयारी हुए कि मोहन माझी सरकार 45 दिन भितर अनपपुलर हवा आरंभ कले से निजे दायी से अग कहीं दायी नुहत नहीं पोलाभरम ओडिशार जो क्षति हे ओडिशा पोलाभरम प्रकल्प विरोध में सुप्रीम कोर्ट को जाता पोलाभरम हेले ओडिशार आदिवासी गाँ गुड़िक बुड़ 50 अधिक गाँ एफेक्टेड हे अच्छा वर्तमान पुणी कहा पोलाभरम प्रकल्पर उच्चता बढ़ जदि उच्चता बढ़े तो अधिक गाँ बुड़ संभावना अच्छी से संपर्क ओडिशा सरकार पदे कहूना आपण केन्द्र चापरे जदि ओडिशार स्वार्थ विरोधी काम करेंगे और ओडिशा स्वार्थ विरोधी पोलाभरम को समर्थन कर चुप रे आपड़ ओडिशा विरोधी बोलिक प्रमाणित हे और ओडिया अस्मिता कथा कहते एपटे ओडिया गाँ को आंध्र बुड़ेब ताक आप समर्थन करपण सरकार केन्द्र खोलाखोली बजेट एलटमेंट कर तार जो बढ़ तार जो उच्चता बढ़ समर्थन करेणु पोलाभरम होड़शार स्वार्थ विरोधी और स्वार्थ विरोधी प्रकल्प को जी समर्थन करोधी ओडिशार विरोधी एथेर किसी मानने विमत ना जदि सरकार या विरोध न करे मोहन माझी सरकार जदि ए संपर्क चिठी न लिखे तेल गोटे कथा प्रमाणित होशार बीजेपी सरकार ओडिशार स्वार्थ विरोध काम करुच्छी।